ୟୁଟ୍ୟୁବ ଚ୍ୟାନେଲ ଅଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା ପିଲେ, ସାଇଲେନ୍ସ ସାଇଲେନ୍ସ ଓଭର ମା। ଲେଖ ପିଲେ, ନବମ ଶ୍ରେଣୀ ପିଲା, ଏ ବର୍ଷ ନୂଆ ଆସିଛ, ତେଣୁ ଆମ ସହିତ ରଫ୍ ଖାତା ସହିତ ଆକ୍ୱେଣ୍ଟେଡ଼ ହେଇନ, ତେଣୁ ମୋ ସୁନା ପିଲା ଗୁଡ଼ିକ, ତେଣୁ ତମେମାନେ ଭିଡ଼ିଓକୁ ଦେଖ। ସବୁ ନବମ ଶ୍ରେଣୀର ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେଇଛି, ତେଣୁ ତମେମାନେ ଯଦି ନ ପାଇବ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ ଦେଲେ ଆମେ ନିଶ୍ଚୟ ଅଙ୍କ ଗୁଡ଼ିକୁ ସଲ୍ୟୁସନ୍ କରି ପଠେଇବୁ। ତାହେଲେ ପିଲେ, ଆଜି ଆମେ ସେଇ ନବମ ଶ୍ରେଣୀର ସେଟ୍ ବିଷୟରେ ଆଲୋଚନା କରିବା। କା ବିଷୟରେ ପିଲେ ଆଲୋଚନା କରିବା? ଦେଖ ସେଟ୍, ତେଣୁ ପ୍ରଥମେ ତମକୁ ଜାଣିବାକୁ ପଡ଼ିବ ସେଟ୍ କାହାକୁ କହନ୍ତି। ତମେ ଜାଣିଛ ପୂର୍ବ ଶ୍ରେଣୀରେ ତମକୁ ପଢ଼ା ହେଇଛି କେତେ ଗୁଡ଼ିଏ ଉପାଦାନର ସମାହାରକୁ ନେଇ ସେଟ୍ ଗଠିତ, ଶୂନ୍ୟ ସେଟ୍ର ସଂକେତ ଫାଏ। ତାହେଲେ ତମକୁ କେତେ ଗୁଡ଼ିଏ ମନେ ରଖ ବିଷୟରେ ତମକୁ ଡାକୁଛି ପିଲେ, ତେଣୁ ମନେ ରଖରେ ନିଶ୍ଚିତ ସେଟ୍ରେ ମନେ ରଖିବ। ଯେଉଁ ୱାନ୍ ଏ ୱାନ୍ ବି ଆଉ ୱାନ୍ ସି ଚାପ୍ଟର ମୁଖ୍ୟ କଥା ଗୁଡ଼ିକ ମନେ ରଖ। ଦେଖ ଫାଇ ହେଉଛି ଶୂନ୍ୟ ସେଟ୍, ଫାଇ ସବସେଟ୍ ଟୁ ଏ, ଫାଇ ସବୁ ସେଟ୍ର ଗୋଟିଏ ଗୋଟିଏ ଉପସେଟ୍। ତାପରେ ପିଲେ ଶୂନ୍ୟ ପିଲା ଗୁଡ଼ିକ ମୋର ମନେ ରଖିବ ଦୁଇ ନମ୍ବର, ତାପରେ ଏଇଟା ଏକ ନମ୍ବର ଗଲା, ମନେ ରଖର ଦୁଇ ନମ୍ବର, ସବୁ ସେଟ୍ ତା ନିଜର ଗୋଟିଏ ଗୋଟିଏ ଉପସେଟ୍। ତାପରେ ତିନି ନମ୍ବର ପିଲେ, ଦେଖ ଏ ୟୁନିଅନ୍ ବି କୁ ମୁଁ କିପରି ସୂତ୍ର ପଦ୍ଧତିରେ ଲେଖୁଛି, ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ଏବଂ ଏକ୍ସ ବା ଏକ୍ସ ବିଲଙ୍ଗସ୍ ଟୁ ବି, ଏଠି ମଝିରେ ବା ରହିବ, ବା ଏକ୍ସ ବିଲଙ୍ଗସ୍ ଟୁ ବି। ତାହେଲେ ଏଇଟାକୁ ପିଲେ ମନେ ରଖିବ, ଏ ୟୁନିଅନ୍ ବି କୁ କିପରି ସୂତ୍ର ପଦ୍ଧତିରେ ଲେଖାଯାଉଛି। ତାହେଲେ ତମେ ସମସ୍ତେ ଜାଣିଛ ଏନ୍ ସେଟ୍, ତାପରେ ଆମର କୋଉ ସେଟ୍, ତମେ ଭେନ୍ ଚିତ୍ର ବି ଜାଣିଛ ଏନ୍ ସେଟ୍, ପ୍ରଥମେ ଆମର କୋଉ ସେଟ୍ ରହିବ ଏନ୍ ସେଟ୍, ତାପରେ କ'ଣ ଏନ୍ ଷ୍ଟାର୍ ତମେ ଜାଣିଛ, ତାପରେ ଏନ୍ ଷ୍ଟାର୍ ପରେ ଜେଡ୍ ସେଟ୍, ଜେଡ୍ ସେଟ୍ ପରେ ୟୁ ସେଟ୍, ୟୁ ସେଟ୍ ପରେ ବାସ୍ତବ ସେଟ୍ ବା ଆର୍ ସେଟ୍, ଏଇଠି ଗୋଟିଏ ଅପରିମେୟ ସଂଖ୍ୟା ସେଟ୍ କ୍ୟୁ ଡ୍ୟାସ୍ ମଧ୍ୟ ରହିଯାଇପାରେ, ଅପରିମେୟ ସଂଖ୍ୟା ସେଟ୍। ତାହେଲେ ଏ ୟୁନିଅନ୍ ବିକୁ ଆମେ ଏମିତି ଏଇଟା ଭେନ୍ ଡାଇଗ୍ରାମରେ ମୁଁ ପିଲେ ଦେଖେଇଲି, ତେଣୁ ତାପରେ ଚାରି ନମ୍ବର ଆମେ ଏ ଇଣ୍ଟରସେକ୍ସନ୍ ବିକୁ କିପରି ସୂତ୍ର ପଦ୍ଧତିରେ ପିଲେ ଲେଖିବା ଦେଖ। ତାହେଲେ ଏ ଇଣ୍ଟରସେକ୍ସନ୍ ବିକୁ ଆମେ କିପରି ସୂତ୍ର ପଦ୍ଧତି ସମସ୍ତେ ଜାଣିଛ, ତାକୁ ମନେ ମାନେ ଇଏ ପିଲେ ମନେ ରଖିବ। ତାହେଲେ ଏ ଇଣ୍ଟରସେକ୍ସନ୍ ବି ଛେଦ ପ୍ରକ୍ରିୟାକୁ ଆମେ ଲେଖୁଛେ ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ ଓ ଏକ୍ସ ବିଲଙ୍ଗସ୍ ଟୁ ବି, ଏକ୍ସ ବିଲଙ୍ଗସ୍ ଟୁ ବି। ତାହେଲେ ଏଇଟା ହେଲା ପିଲେ ଏ ଇଣ୍ଟରସେକ୍ସନ୍ ବି କୁ ଆମେ ଲେଖୁଛେ। ତାପରେ ନମ୍ବର ଫାଇଭ ପିଲେ ଏ ୟୁନିଅନ୍ ଫାଇଭ ତମେ ଜାଣିଛ ହଉଛି କେତେ ଏ, ସେମିତି ସିକ୍ସ ନମ୍ବର ଏ ଛେଦ ଫାଇ ଇଣ୍ଟରସେକ୍ସନ୍ ଏ ସେଇ ଫାଇ ହବ ପିଲେ, ତାହେଲେ ସମସ୍ତେ ମନେ ରଖିବ। ତାପରେ ଆମକୁ ଆଉ ଗୋଟେ କଥା ମନେ ରଖିବ, ସାତ ନମ୍ବର ପିଲେ ଏ ସବସେଟ୍ ଟୁ ବି ହେଲେ, ଏ ସବସେଟ୍ ଟୁ ବି ହେଲେ ଏ ୟୁନିଅନ୍ ବି ଇଜ୍ ଇକ୍ୱାଲ୍ ଟୁ ବି ହୁଏ, ପୁଣି ମନେ ରଖିବ ପିଲେ। ନମ୍ବର ଏଇଟ୍ ସେମିତି ଏ ଅଧିସେଟ୍ ଟୁ ବି ବା ବି, ଦେଖ ଏ ସବସେଟ୍ ଟୁ ବି ହେଲେ ଏ ଇଣ୍ଟରସେକ୍ସନ୍ ବି, ଏ ଇଣ୍ଟରସେକ୍ସନ୍ ବି ହୁଏ ହେଲେ କିଏ ଏ, ଇଏ ହବ ଏ, ତେଣୁ ଆକୁ ସମସ୍ତେ ଏ ସବୁ ମନେ ରଖିବ, ସେ ପ୍ରକ୍ରିୟା ଜାଣିଛ। ତାପରେ ମୁଁ ଆଜି କେତୋଟି ତମକୁ ହୋମୱାର୍କ ମଧ୍ୟ ଦେବି। ତାପରେ ଆମେ ଆସିବା ଅନ୍ତର ପ୍ରକ୍ରିୟା, ଏଇଟା ଛେଦ ପ୍ରକ୍ରିୟା ଗଲା, ତାପରେ ଆମେ ଆସିବା ତମ ବହି ଅନୁସାରେ ଯାଉଛି। ଆଉ ଗୋଟେ ଡିଷ୍ଟ୍ରିବ୍ୟୁଟିଭ୍ ନିୟମ ବା ବଣ୍ଟନ ନିୟମ, ନଅ ନମ୍ବର ଫର୍ମୁଲା ପିଲେ ସବୁ ପିଲେ ମନେ ରଖିବ, ଯେତେ ସୂତ୍ର ମୁଁ ଡାକୁଛି ଆଉ ଗୋଟେ ସୂତ୍ର ଖାତା କରି ଲେଖିବ, ଏ ୟୁନିଅନ୍ ବି ଇଣ୍ଟରସେକ୍ସନ୍ ସି ଇଜ୍ ଇକ୍ୱାଲ୍ ଟୁ ଏ ୟୁନିଅନ୍ ବି, ଏ ୟୁନିଅନ୍ ବି ଇଣ୍ଟରସେକ୍ସନ୍ ଏ ୟୁନିଅନ୍ ସି। ଆକୁ ସେଥିପାଇଁ ମନେ ରଖ କରିକି ଏକ ନମ୍ବର ଦୁଇ ନମ୍ବର ପିଲେ କରିଛି, ଏଗୁଡ଼ିକ ସର୍ଟ କ୍ୱେଶ୍ଚିନ୍ ପାଇଁ ବହୁତ ବହୁତ ପିଲେ ଇମ୍ପୋର୍ଟାଣ୍ଟ, ଶୂନ୍ୟ ପିଲା ଗୁଡ଼ିକ ସମସ୍ତେ ମନେ ରଖିବ। ତାପରେ ଦଶ ନମ୍ବର ଡିଷ୍ଟ୍ରିବ୍ୟୁଟିଭ୍ ଲ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ଛେଦ ବି ୟୁନିଅନ୍ ସି ଇଜ୍ ଇକ୍ୱାଲ୍ ଟୁ ଏ ଛେଦ ବି ୟୁନିଅନ୍ ଏ ଛେଦ ସି, ତେଣୁ ଏଇଟା ହେଉଛି ଡିଷ୍ଟ୍ରିବ୍ୟୁଟିଭ୍ ଲ ପିଲେ ସମସ୍ତେ ଇଏ କରିବ। ତାପରେ ଆମେ ଆସିବା ଅନ୍ତର ପ୍ରକ୍ରିୟା, ତାହେଲେ ଏଗାର ନମ୍ବର ମନେ ରଖ, ଏ ଅନ୍ତର ବି କୁ ଆମେ କିପରି ସୂତ୍ର ପଦ୍ଧତିରେ ଲେଖୁଛେ ଦେଖ, ସମସ୍ତେ ମନେ ରଖ, ଏକ୍ସ ଯେପରିକି ଏକ୍ସ ବିଲଙ୍ଗସ୍ ଟୁ ଏ, ଏ ସେଟ୍ରେ ଅନ୍ତର୍ଭୁକ୍ତ, ଓ ଏକ୍ସ ଡଜ୍ ନଟ୍, ଓ ଏକ୍ସ ଡଜ୍ ନଟ୍ ବିଲଙ୍ଗସ୍ ଟୁ ବି, ବି ସେଟ୍ରେ ନଥିବ, ତେଣୁ ଏ ମାନେ ଏ ର ଯେଉଁ ଉପାଦାନ ବିରେ ନଥିବ ଆଉ କ'ଣ। ବାର ନମ୍ବର ଫର୍ମୁଲା ବି ଅନ୍ତର ଏକୁ କିପରି ଲେଖିବା ଦେଖ, ସେହିପରି ଏକ୍ସ ଏକ୍ସ ବିଲଙ୍ଗସ୍ ଟୁ ବି ଓ ଏକ୍ସ ଡଜ୍ ନଟ୍ ବିଲଙ୍ଗସ୍ ଟୁ ଏ, ଆକୁ ବି ଲେଖି ଦେଇପାରିବା ପିଲେ।
ତେଣୁ ଏଟାକୁ ବି ଅନ୍ତରେ ଭାବିକି ଆମେ ଲେଖିବା। ଆଉ ତାପରେ 13 ନମ୍ବର ଫର୍ମୁଲା ସମସ୍ତେ ମନେ ରଖ, ଏ ଅନ୍ତର ଏ ଇଜ୍ ଇକ୍ୱାଲ୍ ଟୁ ଫାଇ, ଏ ଅନ୍ତର ଏ ଇଜ୍ ଇକ୍ୱାଲ୍ ଟୁ ଫାଇ। ସେମିତି ଇଏ ସବୁ ପିଲେ ମନେ ରଖିବ। ଆମର 14 ନମ୍ବର ସେମିତି ଏ ସୂତ୍ର ଗୁଡ଼ିକ ସବୁ ପିଲାଙ୍କୁ ମୋର ଅନୁରୋଧ, ନବମ ଶ୍ରେଣୀ ପିଲା ଏ ବର୍ଷ ନୂଆ ଆସିଛ, ତେଣୁ ରଫ୍ ଖାତା ଚ୍ୟାନେଲକୁ ଦେଖି ଲାଇକ୍ ସବସ୍କ୍ରାଇବ୍ ସେୟାର କରିବାକୁ ପିଲେ ଭୁଲିବ ନାହିଁ। ସବୁ ପିଲାମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତେଣୁ ସବୁ ପିଲାଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ପିତାମାତାଙ୍କ କଥା ମାନିବ, ଘରେ ରହି ମୋବାଇଲର ସତ ଉପଯୋଗ କରି ମୋବାଇଲ ଗୁଡ଼ିକୁ ବିଟ୍ ବାଇ ବିଟ୍ ମୋବାଇଲ ଯେଉଁ ମନେ ରଖ ଡକା ହେଉଛି ତାକୁ ଦେଖିବ, ଯେଉଁଠି ନ ବୁଝିପାରିବ ଭିଡ଼ିଓ ଗୁଡ଼ିକ ସବୁ ତୁମକୁ ଅପଲୋଡ଼ ଅଛି, ତେଣୁ ସେଗୁଡ଼ିକୁ ମାରିକି ଦେଖିବ। ସୁନା ପିଲା ଗୁଡ଼ିକ ଦେଖ, ଏ ଅନ୍ତର ବି ସବସେଟ୍ ଟୁ ଏ, ଏ ଅନ୍ତର ବି ସବସେଟ୍ ଟୁ ଏ ଓ ବି ଅନ୍ତର ଏ, ଏଗୁଡ଼ିକ ପିଲେ ମନେ ରଖିବ ସବସେଟ୍ ଟୁ ବି। ତେଣୁ ଆଉ କେଉଁ ଡାଉଟ୍ ରହିଲା ମୋତେ ପଚାରିବ, କିନ୍ତୁ ଏ ସୂତ୍ର ଗୁଡ଼ିକ ପିଲେ ମନେ ରଖିବ। 14ଟା ସୂତ୍ର ଡାକିଲି, ତାପରେ ନେକ୍ସଟ ସୂତ୍ରକୁ ଯିବା। ଦେଖ ସେ ମନେ ରଖ, 14 ନମ୍ବର ପରେ ଆମେ ଯିବା 15 ନମ୍ବରକୁ। ଆମେ କ'ଣ ଯିବା 15 ନମ୍ବର, କ'ଣ ଦେଇଛି ପିଲେ 15 ନମ୍ବର ଦେଖ। ସବୁ ପିଲାଙ୍କୁ ମୋର ଅନୁରୋଧ, ସମସ୍ତେ ସୂତ୍ର ଗୁଡ଼ିକୁ ପ୍ରଥମେ ପଢ଼ିବ, ତେଣୁ ଆକୁ ସୂତ୍ର ଖାତାରେ ଇଏ ରଖିବ ପିଲେ। ତାପରେ ଆମେ ଯିବା ଏ ଅନ୍ତର ବିକୁ ଆମେ କିପରି ଭେନ୍ ଚିତ୍ରରେ ଦର୍ଶେଇବା। ଦେଖ ତମକୁ ଦର୍ଶେଇବି ଏ ଅନ୍ତର ଏ ଛେଦ ବି ହଉଛି କେତେ, ପିଲେ କେତେ ଜାଣିଛ? ଏ ଅନ୍ତର ଏ ଛେଦ ବି ହଉଛି ଏ ଅନ୍ତର ଏ ଛେଦ ବି, ଏ ସେଟ ହଉଛି ଏ ୟୁନିଅନ ଏ ଛେଦ ବି। ତାର ସପୋଜ ଏ ଇଣ୍ଟରସେକ୍ସନ ଏ ୟୁନିଅନ ବି, ତାହେଲେ ତମେ ଏଠି ମନେ ରଖ ଆକୁ କିପରି ଭେନ୍ ଚିତ୍ରରେ ଦେଖେଇବ। ଏ ଅନ୍ତର ଏ ଛେଦ ବି ଦେଖ, ଏଠି ଏ ସେଟ, ଏଠି କୋଉ ସେଟ ପିଲେ, ଏ ଅନ୍ତର ବିଟା ହେଉଛି ଦେଖ, ଏଇଟା ହେଲା ଏ ଛେଦ ବି, ଏଇଟା ଏ ସେଟ, ଏଇଟା ବି ସେଟ, ଏଇଟା ଏ ଛେଦ ବି। ତାହେଲେ ଏ ର ଯୋଉ ଅଂଶ ଏ ଛେଦ ବିରେ ନାହିଁ ଏଇ ଅଂଶ, ତାହେଲେ ଏଇଟା କ'ଣ କି ଏ ଅନ୍ତର ବି ନୁହେଁ, ତେଣୁ ଏଇଟା ଏ ଅନ୍ତର ବି। ଏଇ ସୂତ୍ରଟାକୁ ଡିଫାଇନ୍ କରିଛି ଆଉ କ'ଣ, ଇଏ ପିଲେ ବୁଝିପାରିଲ? ଏ ଅନ୍ତର ବି ଯିଏ, ଏ ଅନ୍ତର ଏ ଛେଦ ବି ମଧ୍ୟ ସିଏ, ପିଲେ ବୁଝିପାରିଲ? ତାପରେ ଆମେ ସବୁ ପିଲା ଯିବା ନେକ୍ସଟ ଫର୍ମୁଲା, ଏଇଟା ଗଲା ପିଲେ 15 ନମ୍ବର ଫର୍ମୁଲା। ତାପରେ ଆମେ ଯିବା 16 ନମ୍ବର ଫର୍ମୁଲାକୁ ଦେଖ, 16 ନମ୍ବର ଫର୍ମୁଲା କ'ଣ ଦେଇଛି। ସବୁ ପିଲେ ମନେ ରଖିବ ଏ ଡେଲ୍ଟା ବି, ଏ ଡେଲ୍ଟା ବି ର ଫର୍ମୁଲା ହଉଛି ଏ ଅନ୍ତର ବି ୟୁନିଅନ ବି ଅନ୍ତର ଏ, ୟୁନିଅନ ବି ଅନ୍ତର ଏ। ସେମିତି 17 ନମ୍ବର ଆହୁରି ତାର ଗୋଟେ ଫର୍ମୁଲା ଅଛି ଏ ଡେଲ୍ଟା ବି ର, ଏ ଡେଲ୍ଟା ବି ଇକ୍ୱାଲ ଟୁ ଏ ୟୁନିଅନ ବି, ଏ ୟୁନିଅନ ବି ଅନ୍ତର ଏ ଛେଦ ବି, ପିଲେ ବୁଝିପାରିଲ? ଇଏ ମଧ୍ୟ ଗୋଟେ ଫର୍ମୁଲା ଅଛି। ତାପରେ ଆହୁରି ଗୋଟେ ଫର୍ମୁଲା ଅଛି ପିଲେ ମନେ ରଖିବ ସମସ୍ତେ, ବି ଡେଲ୍ଟା ଏ ର, ବି ଡେଲ୍ଟା ଏ, ବି ଅନ୍ତର ଏ ୟୁନିଅନ ଏ ଅନ୍ତର ବି, ହେଲେ ଇଏ ମନେ ରଖିଲ ସମସ୍ତେ ବି ଏ ଡେଲ୍ଟା ବି ଆଉ ବି ଡେଲ୍ଟା ଏ। ତାପରେ ଆମେ ମନେ ରଖିବା ଯେ ସମଜଂଶ ଅନ୍ତର ପ୍ରକ୍ରିୟା, ଏଇଟାକୁ କୁହନ୍ତି ସିମେଟ୍ରିକ ପ୍ରୋଗ୍ରେସନ। ଆଉ କ'ଣ କହନ୍ତି ସିମେଟ୍ରିକ ପିଲେ, ସମଜଂଶ ଅନ୍ତର ପ୍ରକ୍ରିୟା, ସିମେଟ୍ରିକ ଡିଫରେନ୍ସ, ସମଞ୍ଜସ ଅନ୍ତର ପ୍ରକ୍ରିୟା। ଏ ଡେଲ୍ଟା ବି, ଏ ଡେଲ୍ଟା ବି, ବି ଡେଲ୍ଟା ଏ, ସବୁ ଫର୍ମୁଲା ମନେ ରଖିବ। ତାପରେ 19 ନମ୍ବରକୁ ଯିବା, ଦେଖ 19 ନମ୍ବର କ'ଣ ଦେଇଛି, ତମେ ପରିପୂରକ ସେଟ୍ ଏ ଡ୍ୟାସ୍ ମାନେ କ'ଣ, ଏ ଡ୍ୟାସ୍ ହଉଛି ଏ ର ପରିପୂରକ ସେଟ୍, ସମସ୍ତେ ମନେ ରଖିବ ଏ ର ପରିପୂରକ ସେଟ୍, ସବୁ ପିଲେ ମନେ ରଖିବ। ତାପରେ 20 ନମ୍ବର ମନେ ରଖ, ଏ ଡ୍ୟାସ୍ ଇଜ୍ ଇକ୍ୱାଲ୍ ଟୁ ଇ ଅନ୍ତର ଏ, ସୁନା ପିଲା ଗୁଡ଼ିକ ଆକୁ ମନେ ରଖିବ ଏ ଡ୍ୟାସ୍ ହଉଛି ଇ ଅନ୍ତର ଏ। 21 ନମ୍ବର ମନେ ରଖ, ଏ ୟୁନିଅନ୍ ଏ ଡ୍ୟାସ୍ ଇଜ୍ ଇକ୍ୱାଲ୍ ଟୁ ଇ, ଆହୁରି ଅନେକ ସୂତ୍ର ଅଛି ମନେ ରଖିବ, ଏ ୟୁନିଅନ୍ ଏ ଡ୍ୟାସ୍ ହଉଛି ଇ। 22 ନମ୍ବର ଏ ଛେଦ ଏ ଡ୍ୟାସ୍ ହଉଛି ଫାଇ, ଏ ଛେଦ ଏ ଡ୍ୟାସ୍ ହଉଛି ଫାଇ। ତାପରେ ଆହୁରି ପିଲେ 23 ନମ୍ବର ଦେଖ, ନମ୍ବର 23 ସବୁ ପିଲେ ମନେ ରଖ, ନମ୍ବର 23 କ'ଣ ଦେଇଛି, 23 ନମ୍ବର ଫର୍ମୁଲା ଆମକୁ ଦେଇଛି କ'ଣ ପିଲେ, ନମ୍ବର 23, ତାହେଲେ 23 ନମ୍ବର ଫର୍ମୁଲା ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍, ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍ ହଉଛି ପିଲେ ଏ। ସେମିତି ମୁଁ ତମକୁ କହିବି 24 ନମ୍ବର
ଏ ୟୁନିଅନ ଡିର ଫୁଲ୍ ଲ୍ୟାସ୍, ଡି ମୋର ସ୍କାନ୍ସ ଲ ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ୟୁନିଅନ ଡିର ଫୁଲ୍ ଲ୍ୟାସ୍ ଇଜ୍ ଇକ୍ୱାଲ୍ ଟୁ କିଲେ ଏ ଡ୍ୟାସ୍ ଛେଦ ବି ଡ୍ୟାସ୍, ଏଠି ୟୁନିଅନ ହେଲେ ଏଠି ଛେଦ ହେଉଛି 25 ନମ୍ବର, ଏ ଛେଦ ବିର ଫୁଲ୍ ଲ୍ୟାସ୍ ଇଜ୍ ଇକ୍ୱାଲ୍ ଟୁ ଏ ଡ୍ୟାସ୍ ୟୁନିଅନ ବି ଡ୍ୟାସ୍, ଏଠି ଛେଦ ହେଲେ ଏଠି କ'ଣ ହେଉଛି ୟୁନିଅନ ହେଉଛି। ତେଣୁ ସମସ୍ତେ ବୁଝିପାରୁଥିବ, ତାପରେ ଆମେ କରିବା ଫାଇ ଡ୍ୟାସ୍ ହେଉଛି କେତେ, ଇ ସମସ୍ତେ ଜାଣିଛ ଫାଇ ଡ୍ୟାସ୍ ମାନେ ଇ ଅନ୍ତର ଫାଇ ଦ୍ୟାଟ୍ ଇଜ୍ ଇ। ତାପରେ 27 ନମ୍ବର ତ ମୁଁ ଗୋଟେ ଏଠି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ କରିବି, ଏ ୟୁନିଅନ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ପିଲେ କେତେ ହେବ, ଏ ୟୁନିଅନ ଏ ଡ୍ୟାସ୍ ହେଉଛି ସାର୍ କହିଥିଲେ ଇ, ଏ ୟୁନିଅନ ଏ ଡ୍ୟାସ୍ ଇ ର ପୁଣି ହୋଲ୍ ଡ୍ୟାସ୍, ଇ ର ହୋଲ୍ ଡ୍ୟାସ୍ ମାନେ ଇ ଅନ୍ତର ଇ ଦ୍ୟାଟ୍ ଇଜ୍ ଇକ୍ୱାଲ୍ ଟୁ ଫାଇ। ସମସ୍ତେ ଆକୁ ମନେ ରଖିବ, ତାହେଲେ ଏ ୟୁନିଅନ ଏ ଡ୍ୟାସ୍ର ହୋଲ୍ ଡ୍ୟାସ୍ ହେଲା ରାଇଟ୍ ଉତ୍ତର କେତେ ଫାଇ। ସବୁ ପିଲା ଗୁଡ଼ିକ ମନେ ରଖିବ, ଡି ମୋର୍ସ କ୍ୟାନ୍ସ ଲ। ତାପରେ ମୁଁ ତମକୁ ପୁଣି ନେକ୍ସଟ 28 ନମ୍ବର ସୂତ୍ର ଦେଖିବାକୁ ଯିବି, ଦେଖ ସମସ୍ତେ ମନେ ରଖିବ, ଇ ଡ୍ୟାସ୍ ଦେଇଛି ଫାଇ, ଫାଇ ଡ୍ୟାସ୍ ହେଉଛି ଇ, ଇ ଡ୍ୟାସ୍ ଦେଇନି ପିଲେ ବୋଧେ, ତାହେଲେ ଲେଖିଦିଅ ଏଠି ଇ ଡ୍ୟାସ୍, ଏଇ ଇ ଡ୍ୟାସ୍ ଫାଇ ହେଲାନି କି 28 ନମ୍ବର, ଇ ଡ୍ୟାସ୍ ଇଜ୍ ଇକ୍ୱାଲ୍ ଟୁ ଫାଇ ପିଲେ ମନେ ରଖିଲ। ସେମିତି 29 ନମ୍ବର, ଏ ୟୁନିଅନ ବି ର ହୋଲ୍ ଡ୍ୟାସ୍ ଇଜ୍ ଇକ୍ୱାଲ୍ ଟୁ ହୋଲ୍ ଡ୍ୟାସ୍ ର ହୋଲ୍ ଡ୍ୟାସ୍ ସେଇ ଏ ୟୁନିଅନ ବି, ସେଇ କେତେ ପିଲେ ଏ ୟୁନିଅନ ବି, କାରଣ ଏ ୟୁନିଅନ ବି ର ହୋଲ୍ ଡ୍ୟାସ୍ ର ହୋଲ୍ ଡ୍ୟାସ୍ ସେଇ ଏ ୟୁନିଅନ ବି। 30 ନମ୍ବର ସେମିତି କହିବି, ଏ ଛେଦ ଏ ଡ୍ୟାସ୍ ର ହୋଲ୍ ଡ୍ୟାସ୍, ଏ ଛେଦ ଏ ଡ୍ୟାସ୍ କେତେ ଫାଇ, ଏ ଛେଦ ଏ ଡ୍ୟାସ୍ ଫାଇ, ଫାଇ ର ଡ୍ୟାସ୍ ହବ କେତେ ପିଲେ ଇ, ତେଣୁ ରାଇଟ୍ ଉତ୍ତର ଇ। ତେଣୁ 30ଟାର ସମସ୍ତେ ଆକୁ ମନେ ରଖିବ, ସମସ୍ତେ ଫର୍ମୁଲା ଗୁଡ଼ିକ ମନେ ରଖିବ। ତେଣୁ ମନେ ରଖ ଲେଖିଛି ତମ ପାଇଁ ଆଜି କେତୋଟି ହୋମୱାର୍କ ଦଉଛି, କାରଣ ମୁଁ ବହି ଅଙ୍କ ସବୁ ଅଙ୍କକୁ ବିଟ୍ ବାଇ ବିଟ୍ କରିଛି, ମୋ ସୁନା ପିଲା ଗୁଡ଼ିକ ଏ ବର୍ଷ ଆସିଛ ନୂଆ, ତେଣୁ ତମେ ମୋ ଭିଡ଼ିଓକୁ ଦେଖିବ, ଯେଉଁଠି ଅଙ୍କ ନ ବୁଝିପାରିବ କମେଣ୍ଟ ବକ୍ସରେ କମେଣ୍ଟ ଦବ, ମୁଁ ନିଶ୍ଚିତ ସେ କମେଣ୍ଟ ବକ୍ସ ଅନୁସାରେ ପୁଣି ଅଙ୍କ ଗୁଡ଼ିକ ବୁଝେଇବି। କିନ୍ତୁ ତମକୁ ହୋମୱାର୍କ ଯାହା ଦଉଛି, ତମେ ନେକ୍ସଟ ହୋମୱାର୍କ ଗୁଡ଼ିକ କରିକି ତମର ମୋର ଏଇ ହ୍ୱାଟ୍ସଆପ୍ ନମ୍ବରରେ ପଠେଇଲେ ମୁଁ ଏ ଖାତା ଗୁଡ଼ିକ ଦେଖିବି। ଦେଖ ତାହେଲେ ହୋମୱାର୍କ ଗୁଡ଼ିକ ଏ ଲେଖ ପିଲେ, ତମକୁ କେତେ ଗୁଡ଼ିଏ ଦଉଛି ହୋମୱାର୍କ, ସବୁ ପିଲେ ହୋମୱାର୍କ ଗୁଡ଼ିକ କରିବାକୁ ଚେଷ୍ଟା କରିବ, ଆଉ ଏ ମନେ ରଖ ଗୁଡ଼ିକ ଆଗ ମନେ ରଖିଦେବ, ମନେ ରଖରେ ଆଗେ ସେ ଗଣିତ ଗୁଡ଼ିକ ମନେ ରଖିଦେବ, ତମ ପାଇଁ ଗଣିତ ଗୁଡ଼ିକ କରିବାକୁ ସହଜ ହେବ। ତେଣୁ 30ଟି କୋଶ୍ଚିନ୍ ଡାକିଛି ସୂତ୍ର, ସେ 30ଟି ସର୍ଟ କୋଶ୍ଚିନ୍ ମଧ୍ୟ ଡାକିଦେବ, ଆଉ 2ଟି କୋଶ୍ଚିନ୍ ରହିଗଲା ସୂତ୍ର ମୁଁ ଲେଖିଦେଉଛି, ଦେଖ ସେ ସୂତ୍ର ମନେ ରଖରେ, ମନେ ରଖ ପିଲେ, ସେ ମନେ ରଖ, ଦେଖ ମନେ ରଖ। ତମେ ଜାଣିଛ ଏ ୟୁନିଅନ ବି ର କାର୍ଡ଼ିନାଲିଟି ଫର୍ମୁଲା ଜାଣିଛ ପିଲେ, ଏ ର କାର୍ଡ଼ିନାଲିଟି ପ୍ଲସ୍ ବି ର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି। ସେମିତି ଏ ଡେଲ୍ଟା ବି ର କାର୍ଡ଼ିନାଲିଟି ସୂତ୍ର ଜାଣିଛ, ଏ ର କାର୍ଡ଼ିନାଲିଟି ପ୍ଲସ୍ ବି ର କାର୍ଡ଼ିନାଲିଟି ମାଇନସ୍ ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି, ମାନେ -2 ଇଣ୍ଟୁ ଏ ଇଣ୍ଟରସେକ୍ସନ୍ ବି ର କାର୍ଡ଼ିନାଲିଟି। ଏ ସୂତ୍ର ଗୁଡ଼ିକ ସମସ୍ତେ ଜାଣିଛ, ତେଣୁ ସମସ୍ତେ ଆକୁ ମନେ ରଖିବ। ତେଣୁ ଏଇଟା 31 ନମ୍ବର, ଏଇଟା 32 ନମ୍ବର ଥିଲେ। ତାପରେ ଜୟ ଜଗନ୍ନାଥ।